ହେନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି ତୋ ପଛେ ଗୋଡ଼େଇ ମୁଞ୍ଜେ ଏ ଦିନାଇ କୁଆଡ଼େ କିରେ ସନ୍ଧ୍ୟାରେ ବାହାରିଲ? କ'ଣ ବାହାରିଛି କ'ଣ ଏଇ ଓ ଶ୍ୱଶୁର ଘର ଯାଉଛ ବୋଧେ? ହଁ ଯାଅ ଯାଅ ଯାଅ, ଶାଳୀ ପାଇଁ ଚକୋଲେଟ୍ ନେଇଯିବ। ନାରେ ନାନୀ ନାଇଲି ତୋ ପଛେ ଗୋଡ଼େଇ ମୁଞ୍ଜେ ପ୍ରେମ ଦିବାନା ହେଲି। ଏଇ ଗୀତ ଫିତ ଛାଡ଼। ରବିବାରଟା ମଣିଷ ଆସି ବସିଲାଣି, ଅଧଘଣ୍ଟା ହେଲାଣି ଛକ ଉପରେ, କେହି ସାଙ୍ଗ ଗୋଟେ ବି ଦେଖା ନାହାନ୍ତି। ମୁଁ ଭାବିଲି କିଏ କେମିତି ଆସିଥିବେ, ନଟ କହିଲା ରବିବାର ମାର୍କେଟ ଆଡ଼େ ଯିବା, କେହି ଜଣେ ବି ଦେଖା ନାହାନ୍ତି। ସେଟା ସବୁ ପରମା ହେଇଗଲାଣି ତେ ପରମା ସବୁତକ। ମୁଁ ଭାବିଲି ଛକ ଆଡ଼େ ଗଲେ କିଏ ସାଙ୍ଗସାଥି ଆସିଥିବେ, ତାଙ୍କ ତରଫରୁ ଗୋଟେ ଚିକେନ ପକୋଡ଼ା ଖାଇବା ହବ, ଚିକେନ ବିରିୟାନୀ ଟିକେ ହବ। ଏଇ ଉଦ୍ଦେଶ୍ୟରେ ମୁଁ ଆସିଲି ଯେ ଏଠି ଛକରେ କେହି ନାହାନ୍ତି। କ'ଣ କରାଯିବ? ଆଚ୍ଛା, ମୁଁ ତ କେତେବେଳେ କିଣିକିରି ଖାଏନି, କେଜାଣି କାହିଁକି କିଣିକି ଖାଇଲେ ମୋତେ ସ୍ୱାଦ ଲାଗେନି। ଆପଣମାନେ ଜାଣିପାରୁଥିବେ ଯେ ମୁଁ କେଉଁ ପ୍ରଜାତିର ମଣିଷ। ମୋତେ ନିଜ ପକେଟରୁ ଖାଇଲେ କେଜାଣି କାହିଁକି ଭଲ ଲାଗେନି ଆଉ। ନା, ବିଲକୁଲ ତ ଭଲ ଲାଗେନି ଆଉ, କାହିଁକିନା ନିଜର ପଇସାଟା ସରେ ନା। ଅନ୍ୟମାନଙ୍କ ହାତରୁ ଖାଇଲେ କ'ଣ ଖାଇବାର ସ୍ୱାଦଟା ଠିକ୍ ଜଣାପଡ଼େ, ଆଉ ପାଖରୁ ପଇସାଟା ବି ସରେନି। ସେଥିପାଇଁ ମୋର ଗୋଟେ ଭଲ ଗୁଣ କି ଖରାପ ଗୁଣ ଆପଣମାନେ ଦେଖୁଛନ୍ତି କହିବେ ଯେ ମୁଁ କେତେବେଳେ ନିଜ ପକେଟରୁ ଖର୍ଚ୍ଚ କରିବାକୁ ମୋତେ ଭଲ ଲାଗେନି। ଯେକୌଣସି ଜିନିଷ ମୁଁ ଖାଏ, କେବେ ତ ଖାଏନି ନିଜ ପକେଟରୁ, ସବୁ ସାଙ୍ଗସାଥିଙ୍କ ଠାରୁ ଖାଏ। ଯେବେ ବି କେତେବେଳେ ଦୂର ବାଟ ଗଲାବେଳେ କେତେବେଳେ କେମିତି ପରିସ୍ଥିତିରେ ପଡ଼ି ଯଦି ବା ଖାଏ, ମୋତେ କେଜାଣି କାହିଁକି କିଛି ଭଲ ଲାଗେନି। ଚିକେନ ଖାଇଲେ ମୋତେ ଶାଗ ଭଜା ଭଳିଆ ଲାଗେ, କିଛି ତ ଭଲ ଲାଗେନି ମୋତେ। କିଏ ଦେଲେ ସବୁ ଜିନିଷଟା ମୋତେ ଭାରି ଟେଷ୍ଟ ଲାଗେ, କାରଣ ନିଜ ପକେଟରୁ ସରେନି ନା, କାହିଁକି ବାଧିବ, ବହୁତ ବଢ଼ିଆ ଲାଗେ। କେହି ଆସୁନାହାନ୍ତି, କିଏ ଗୋଟେ ଆସିଲେ ତ କାହାଠୁ ଗୋଟେ ପଟି ମାରିବି, କାହାକୁ ଖୁଆବାଲା କରିକି ଗୋଟେ ଚିକେନ ବିରିୟାନୀ ଟିକେ ଖାଇବା, ଆଜି ଗୋଟେ ରବିବାର ଚିକେନ ପକୋଡ଼ା ଟିକେ ଖାଇବା। ସେ ନଟ କହିଥିଲା ସକାଳେ ଆସିବାକୁ, କାହିଁ ଏପର୍ଯ୍ୟନ୍ତ ଆସିନି। ହଉ, ତାକୁ ଫୋନ୍ ଟିକେ ମାରିବା, ଦେଖିବା ପରମା କ'ଣ କରୁଛି ଘରେ ବସିକି। ପରମା ଗୁଡ଼ାକ ସବୁ ହେଇଗଲାଣି, ଆଉ କ'ଣ କରିବ ମଣିଷ। ହ୍ୟାଲୋ, କିଏ ନଟ? ଆରେ ତୁ ରବିବାରରେ ସନ୍ଧ୍ୟାବେଳେ ଘରେ କ'ଣ କରୁଛୁ? ଅକାଳେ ଟିକେ ଆସୁନୁ, ଆଉ ଟିକେ ବୁଲାବୁଲି କରିବା, ମନ ଫ୍ରି ହବ। ଦେହ ଭଲ ନାହିଁ, ଆଉ ରବିବାରେ ବୁଲିବୁ ନା, ଦେହ କେମିତି ଭଲ ରହିବ? ଦେହ ଭଲ କରିବା ପାଇଁ ଉପାୟ ଅଛି ନା, ତୁ ଛକକୁ ଆଇଲୁ 5 ମିନିଟ୍ ଭିତରେ ପହଞ୍ଚିବୁ। ହଉ ଆସ। ଆସିବ କହିଛି, ଆଇଲେ ତ ଚିକେନ ପକୋଡ଼ା ଖାଇବା ହବ, ଚିକେନ ବିରିୟାନୀ ଖାଇବାକୁ ପଡ଼ିବ। ଆସୁ, ତାକୁ ପ୍ଲାନ୍ କରି କହିଲେ କେମିତି ପଇସା ଦେଇ ସିଏ ମଗେଇଲେ ଖାଇବାଟା ଆଜି ଗୋଟେ ରବିବାରଟା ଜମେଇବ। ଆସୁ ଆଗେ ନା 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 ନାରେ ନାରେ ନା ନା, ଜମି ଯିବ ଆଜି ରବିବାର। ଏ ରଘୁଆ ଭାଇ
ଚିକେନ ପକୋଡ଼ା ରେଡି କର। ଚିକେନ ପକୋଡ଼ା ରେଡି କର। ନା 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 ନା। ଆହା, ପରଠାରୁ ପଟି ମାରି ଖାଇବାର ଯୋଉ ମଜା, ତା ଯିଏ ଖାଇଛି ସିଏ ଜାଣିଛି ନା କ'ଣ? ଆସୁନଟ, 2 ପ୍ଲେଟ୍ ଚିକେନ ବିରିୟାନୀ ମୁଁ ଏକା ଖାଇବି। ଚିକେନ ପକୋଡ଼ା ଆଗେ ଖାଇବି, ତା ଅଧଘଣ୍ଟା ପରେ ଚିକେନ ବିରିୟାନୀ ଖାଇବି। ମାଗେଣା ନା, ମତେ କୋଉ ପଇସା ଦେବାକୁ ପଡୁଛି? ହେ ହେ। ନା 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 ରେ ନା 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 ରେ ନା ନା। ଆସିଗଲା। କିରେ ନଟ, ତୁ ଘରେ କ'ଣ କରୁଥିଲୁ କହିଲୁ? ଆଡ଼େ ରବିବାରଟା ବୁଲାବୁଲି କରିବା, କ'ଣ କରିବା? ଆଡ଼େ ଘରେ ବସିଛୁ ସନ୍ଧ୍ୟାବେଳେ। ଆଇଲୁ ଏଠି ବସିବା, ତୋ ହାତରେ କଥାବାର୍ତ୍ତା ଅଛି। ଆଡ଼େ ରବିବାରଟାରେ କ'ଣ ଘର ତତେ ଲାଗୁଛି କେଜାଣି? କାହିଁ ଫୋନ୍ କରି ଡାକିଲୁ କିରେ ମାଗଣା ଖିଆ ମଦନ? ସନ୍ଧ୍ୟାବେଳେ ଟିକେ ଶୋଇଥିଲି, ମୋ ଦେହଟା ଭଲ ଲାଗୁନି, ତୁ ଗୋଟେ ଫୋନ୍ କରି ପ୍ରହସନ ଚଲେଇଛୁ। ଦେହ କେମିତି ଭଲ ରହିବ? ଦେହ ଭଲ ରଖିବା ପାଇଁ ଉପାୟ କଲେ ହବ ନା। ଆଣେ ବିୟରଟେ ଆଣେ, ଚିକେନ ପକୋଡ଼ା ଟିକେ ମଗା, ଦେହ ଭଲ ରହିବ। ଆଉ ତୁ ଶୋଇଲେ କ'ଣ ତୋ ଦେହ ବେଶୀ ଖରାପ ହବ। ଏଇଥିପାଇଁ ତତେ ସମସ୍ତେ ଆମ ପଞ୍ଚାୟତରେ କହୁଛନ୍ତି ମାଗଣା ଖିଆ ମଦନ। ଏଇଥିପାଇଁ ମତେ ଡାକି ଦେଇଛୁ। ଆରେ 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 ଛାଡେ ସେ କଥା, ମତେ ଯିଏ ଯାହା କହୁ, ତୁ ଆଇଲୁ ଆଗେ ବସିଆ। କ'ଣ ହାଲଚାଲ? ଆମେ 2 ଜଣ ପିଲାଦିନର ବନ୍ଧୁ, ତ ଗୋଟେ ରବିବାର ଆମେ କଥାବାର୍ତ୍ତା ହବାନି, ଭଲ ମନ୍ଦ ବୁଝିବାନି। ଆଇଲୁ ବସିବା। ଦେହ କେମିତି ଭଲ ରହିବ? ଆରେ ରବିବାରଟା ଗୋଟେ ନନଭେଜ ଡେ ଆଜି। ତ ଚିକେନ ବିରିୟାନୀ କି ଚିକେନ ପକୋଡ଼ା ଏସବୁ ଟିକେ ସନ୍ଧ୍ୟାବେଳେ ଖାଇବା ପିଇବା କଲେ ସିନା ଦେହଟା ଟିକେ ଚାଙ୍ଗ ରହିବ। ଆଉ ତୁ ତ ଘରୁ ବାହାରିବୁନୁ। ଆରେ ନାଇଁ, ମତେ ଆଜି ସବୁ ଭଲ ଲାଗୁନି, ମୁଁ କିଛି ଖାଇବିନି। ନାଇଁ, ମତେ କିଛି ଭଲ ଲାଗୁନି। ଆରେ ଭଲ ଲାଗିବ ମାଗଣା ଖିଆ ମଦନ, ତୁ ତ କେତେବେଳେ ମଗଉଛୁ? ଯେତେବେଳେ ଦେଖା ହେଲେ ଚିକେନ ପକୋଡ଼ା ଖାଇସାରିଲା ପରେ ପୁଣି 2 ପ୍ଲେଟ୍ ବିରିୟାନୀ ମଗେଇବା, ତାପରେ ତୋ ଘରକୁ ଯିବୁ, ମୋ ଘରକୁ ଯିବୁ। ରବିବାରଟା ମଜା କ'ଣ କରିବା? ଖାଇବା ନା। ତୁ ଭଲ ମାନେ ପଟି ମରା ପାଖରେ ଏଇନେ ନାହିଁ, ପୁରା ପରମା ଏଇନେ ଅଛି। କେବେ ତ କିଛି କାହିଁ ଆଜି ପର୍ଯ୍ୟନ୍ତ 2 ଜଣ ପିଲାଦିନର ବନ୍ଧୁ, ତୁ ଏଇନେ ଦେଇଥା, ତୋ ପାଖରେ ଯେତେବେଳେ ନଥିବ ମୁଁ ନେବିନି। ଆରେ ଏଇ ଗୋଟେ କଥା, ମୋ ଭାଇଟା ପରା, ମୋ ପାଖରେ ଆଜି ପଇସା ନାହିଁ ରେ। ତୁ ଆଜି ମଗା, ଆର ରବିବାର ପାର୍ଟିଟା ମୁଁ ଦେବି। ମଗା, 2ଟା ବିୟର ଆଣେ, ଚିକେନ ପକୋଡ଼ା ଆଣେ, ତାପରେ ଚିକେନ ବିରିୟାନୀ ଖାଇବା, ଯିବା ଆର ରବିବାର ମୋର। ଆଉ କ'ଣ ହେଲା? ହଉ, ତୋ କଥାରେ ବିଶ୍ୱାସ କରି ମୁଁ ଇଏ କରୁଛି। ଆଉ ଏ ଭାଇ 2 ପ୍ଲେଟ୍ ଚିକେନ ପକୋଡ଼ା ଆଣିଲ, 2ଟା ବିୟର ବି ଆଣ, ଆମେ ଏଠି ବସିକି ମାରିବୁ। ଆଉ କିଙ୍ଗଫିସର 2ଟା ବିୟର ଆଣ, ଥଣ୍ଡା ବାଲା ଆଣ, ଫ୍ରିଜରୁ କାଢ଼ିକି, ଯେମିତି ଥଣ୍ଡା ଥିବ। ଜମିଗଲା ଆଜି ରବିବାର ଆଉ। ହଉ ସାଙ୍ଗ, ଆଉ କ'ଣ ତୋ ହାଲଚାଲ ଘରେ? ଯାହା କାଲି ସକାଳୁ ଦେଖା ଦେଇଛି, ରବିବାର ଦିନ ମୁଁ ଦେବି। ଆଉ କ'ଣ? ହଁ, ଦେଖିବା ତୁ କେମିତି ଆର ରବିବାର ପାର୍ଟି ଦଉଛୁ। ଖାଇଦେଲୁ 1 ପ୍ଲେଟ୍ ଚିକେନ ପକୋଡ଼ା, 1 ପ୍ଲେଟ୍ ଚିକେନ ବିରିୟାନୀ, ସେମିତି ରବିବାରଟା ତୁ ଦେବୁନୁ କି?